ହରି ଓମ୍ ସର୍ବେଭ୍ୟୋ ନମୋ ନମଃ। ପୂର୍ବ କ୍ଲାସ୍ରେ ଆମେ ସମାସର ଅବ୍ୟୟୀଭାବ ସମାସ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଆମେ ପଢ଼ିବା ତତ୍ପୁରୁଷ ସମାସ ବିଷୟରେ। ତତ୍ପୁରୁଷ ସମାସ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ତତ୍ପୁରୁଷର ଲକ୍ଷଣ କ'ଣ, ଏହାର କେଉଁ ପଦ ପ୍ରାଧାନ୍ୟ ଏବଂ ଏହାର ଉଦାହରଣ ଗୁଡ଼ିକ। ତତ୍ପୁରୁଷ ସମାସ ଯେଉଁ ସମାସର ବିଗ୍ରହ କରିବା ପାଇଁ ବିଭକ୍ତି ଗୁଡ଼ିକର ପ୍ରୟୋଗ କରାଯାଏ ଏବଂ ସମସ୍ତ ପଦର ବିଭକ୍ତି ଲୋପ ହୋଇଯାଏ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ଏବଂ ଆମେ ଆଗରୁ ପଢ଼ିଛେ ତତ୍ପୁରୁଷ ସମାସର ଉତ୍ତର ପଦ ପ୍ରାଧାନ୍ୟ ହୋଇଥାଏ। ଉଦାହରଣ ଗୁଡ଼ିକ ଦେଖିବା। ଦେବସ୍ୟ ଆଲୟ ଦେବାଲୟ। ଏଠାରେ ଦେବସ୍ୟ ଆଲୟ ବିଗ୍ରହ ବାକ୍ୟ, ଦେବାଲୟ ସମସ୍ତ ପଦ ବା ସମାସ ପଦ। ଏବଂ ଦ୍ୱିତୀୟ ଉଦାହରଣଟି ନରାଣାମ ଈଶ ନରେଶ। ଏଠାରେ ନରାଣାମ ଈଶ ବିଗ୍ରହ ବାକ୍ୟ, ନରେଶ ସମାସ ପଦ। ତେବେ ଏହି ଦୁଇ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଏହି ଦୁଇ ଉଦାହରଣରେ ଦେବସ୍ୟ ଆଲୟ ଦେବାଲୟରେ ଦେବସ୍ୟ ଆଲୟ ଦେବସ୍ୟ ଷଷ୍ଠୀ ବିଭକ୍ତିର ଲୋପ ହୋଇଯାଇ ହୋଇଛି ସମାସ ପଦ ଦେବାଲୟ, ଏବଂ ନରାଣାମ ଈଶ ନରେଶରୁ ନରାଣାମ ଷଷ୍ଠୀ ବହୁ ବଚନର ବିଭକ୍ତି ଲୋପ ହୋଇଯାଇ ହୋଇଛି ନରେଶ। ଏବଂ ଏହାର ଉତ୍ତର ପଦର ପ୍ରାଧାନ୍ୟ ରହୁଛି, ଯଥା ଦେବସ୍ୟ ଆଲୟ। ତେବେ ଉତ୍ତର ପଦ ହେଉଛି ଆଲୟ, ପୂର୍ବ ପଦ ହେଉଛି ଦେବସ୍ୟ। ତେବେ ଏଠାରେ ଦେବାଲୟରେ ଆଲୟର ପ୍ରାଧାନ୍ୟତା ରହୁଛି। ଆମେ କେଉଁ ପଦର ପ୍ରାଧାନ୍ୟତା କିପରି ଜାଣିବା? ଯଦି ଆମେ କ୍ରିୟାପଦ ଲଗାଇ ପ୍ରଶ୍ନ କରିବା, ତେବେ କେଉଁ ପଦର ପ୍ରାଧାନ୍ୟତା ରହିଛି ଜଣାପଡ଼ିଯିବ। ତେବେ ଦେବାଲୟ କୁତ୍ର ଅସ୍ତି? ଦେବାଲୟ ଗ୍ରାମସ୍ୟ ପ୍ରାନ୍ତେ ଅସ୍ତି। ଅର୍ଥାତ୍ ଦେବାଲୟର ପ୍ରାଧାନ୍ୟତା ରହୁଛି, ଅର୍ଥାତ୍ ମନ୍ଦିରର ପ୍ରାଧାନ୍ୟତା ରହିଥିବାରୁ, ଉତ୍ତର ପଦର ପ୍ରାଧାନ୍ୟତା ରହୁଥିବାରୁ ଏହା ହେଉଛି ତତ୍ପୁରୁଷ ସମାସ। ସେହିପରି ନରାଣାମ ଈଶ ନରେଶ। ଏଟା ଈଶ ଅର୍ଥାତ୍ ଶ୍ରେଷ୍ଠ, ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ନରେଶ। ତେବେ ଏ ଶ୍ରେଷ୍ଠତାର ଈଶ୍ୱର ପ୍ରାଧାନ୍ୟତା ରହିଥିବାରୁ, ଏଠାରେ ଉତ୍ତର ପଦ ପ୍ରାଧାନ୍ୟତା ରହିଥିବାରୁ ଏହା ହେଉଛି ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ତତ୍ପୁରୁଷ ସମାସର ଉପଭେଦ। ତତ୍ପୁରୁଷ ସମାସର ଅନେକ ଗୁଡ଼ିଏ ଉପଭେଦ ଅଛି। ସେଥିମଧ୍ୟରୁ ମୁଖ୍ୟତଃ ବିଭକ୍ତି ତତ୍ପୁରୁଷ ସମାସ, ପ୍ରାଦି ତତ୍ପୁରୁଷ ସମାସ, ନୟ ତତ୍ପୁରୁଷ ସମାସ, ଉପ ତତ୍ପୁରୁଷ ସମାସ ଏବଂ ମୁଁ ପୂର୍ବରୁ କହିଥିଲି କର୍ମଧାରୟ ଏବଂ ଦ୍ୱିଗୁ, ଏହି ଦୁଇ ଗୋଟି ହେଉଛି ମଧ୍ୟ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ସେ ବିଷୟରେ ଆମେ ଅଳ୍ପ କିଛି ପଢ଼ିଥିଲେ ଏବଂ ଆଗକୁ ମଧ୍ୟ ପଢ଼ିବା। ତେବେ ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ତତ୍ପୁରୁଷ ସମାସର ବିଭକ୍ତି ତତ୍ପୁରୁଷ ସମାସ। ତେବେ ବିଭକ୍ତି ତତ୍ପୁରୁଷ ସମାସ କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର? ବିଭକ୍ତି ତତ୍ପୁରୁଷ ସମାସ ଅର୍ଥାତ୍ ଯେଉଁ ସମାସକୁ ବିଗ୍ରହ କରିବା ପାଇଁ ବିଭକ୍ତିର ଆବଶ୍ୟକତା ପଡ଼େ ଏବଂ ସମସ୍ତ ପଦରେ ବିଭକ୍ତି ଲୋପ ହୋଇଯାଏ, ତାକୁ କୁହାଯାଏ ବିଭକ୍ତି ତତ୍ପୁରୁଷ ସମାସ। ବିଭକ୍ତି ତତ୍ପୁରୁଷ ସମାସ। ତେବେ ବିଭକ୍ତି ତତ୍ପୁରୁଷ ସମାସ କେତେ ପ୍ରକାର? 6 ପ୍ରକାରର। ଯଥା ପ୍ରଥମ ବିଭକ୍ତିକୁ ବାଦ ଦେଇ ଆଉ ଯେଉଁ ରହିଲା ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ, ଏହି 6 ଗୋଟି ସମାସ ହେଉଛି ବିଭକ୍ତି ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ତେବେ ଏଠାରେ କେବଳ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ପ୍ରଥମ ତତ୍ପୁରୁଷ ସମାସର, ପ୍ରଥମ ତତ୍ପୁରୁଷ ସମାସ ତତ୍ପୁରୁଷର ଅନ୍ତର୍ଭୁକ୍ତ ନୁହେଁ। ଅର୍ଥାତ୍ ପ୍ରଥମ ବିଭକ୍ତି ତତ୍ପୁରୁଷ ସମାସକୁ ଛାଡ଼ି କରି ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏହିଗୁଡ଼ିକ ତତ୍ପୁରୁଷର ଅନ୍ତର୍ଭୁକ୍ତ ହୋଇଅଛି। ତାପରେ ଆମେ ବିଶେଷ ଭାବରେ ପଢ଼ିବା ଦ୍ୱିତୀୟ ତତ୍ପୁରୁଷ ସମାସ। ଏହାର ଲକ୍ଷଣ କ'ଣ, ଏହାର ପୂର୍ବ ପଦରେ କ'ଣ ରହିବ, ଉତ୍ତର ପଦରେ କ'ଣ ରହିବ ଏବଂ ଏହାର ଉଦାହରଣ କ'ଣ। ତେବେ ଦ୍ୱିତୀୟ ତତ୍ପୁରୁଷ ସମାସର ଉତ୍ତର ପଦ ରହିବ ଶ୍ରିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଏହି 5ଟି ପଦ ଥିବ ଏବଂ ଅତୀତ, ଏହି 6ଟି ପଦ ଥିବ ଉତ୍ତର ପଦରେ ଏବଂ ପୂର୍ବ ପଦରେ ଥିବ ଦ୍ୱିତୀୟ ବିଭକ୍ତି। ତେବେ ଏହି ପଦ ଗୁଡ଼ିକ ଯୋଗରେ ଦ୍ୱିତୀୟ ବିଭକ୍ତି ବୋଲି ଆମେ ଉପପଦ ବିଭକ୍ତି, ଉପପଦ ବିଭକ୍ତିରେ ପଢ଼ିଛେ। ତେବେ ଏହି ପଦ ଗୁଡ଼ିକ ଯୋଗରେ ଦ୍ୱିତୀୟ ବିଭକ୍ତି ହେଉଛି। ଯଥା ଉଦାହରଣ ଦୁଃଖମ ଅତୀତଃ ଦୁଃଖାତୀତଃ, ସୁଖମ ପ୍ରାପ୍ତଃ ସୁଖପ୍ରାପ୍ତଃ, ଶରଣ ଶରଣ ଆପନ୍ନଃ ଶରଣାପନ୍ନଃ, ତେବେ ଅତୀତ, ପ୍ରାପ୍ତ, ଆପନ୍ନ ଏହା ରହିଛି ଉତ୍ତର ପଦରେ ଏବଂ ଦ୍ୱିତୀୟ ବିଭକ୍ତି ରହିଛି ପୂର୍ବ ପଦରେ। ଲକ୍ଷ୍ୟ କରୁଛ, ଦ୍ୱିତୀୟ ବିଭକ୍ତି ରହିଛି ସବୁଠାରେ ପୂର୍ବ ପଦ, ଯଥା ଦୁଃଖମ, ସୁଖମ, ଶରଣମ ଇଏ ହେଉଛି ପୂର୍ବପଦ, ଅତୀତ, ପ୍ରାପ୍ତ, ଆପନ୍ନ ଇଏ ହେଉଛି ଉତ୍ତର ପଦ। ତେବେ ଏହା ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ। ତାପରେ ଆମେ ଦେଖିବା ଆଉ କେଉଁଠି ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ଗମି, ଗମନ କରୁଥିବା ଭବିଷ୍ୟତ କାଳ ଯଦି ଇନ୍ ପ୍ରତ୍ୟୟାନ୍ତ ହୋଇଥିବ, ତେବେ ସେଠାରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ଉଦାହରଣ ହେଉଛି ଗ୍ରାମମ୍ ଗମି, ଗ୍ରାମକୁ ଯାଇ, ଗ୍ରାମମ୍ ଗମି, ଗ୍ରାମମ୍ ଯାଇ। ହଁ, ସ୍ତନ୍ୟ ପାଇନ, ସ୍ତନ୍ୟମ ପାଇନଃ, ସ୍ତନ୍ୟ ପାଇନଃ। ଏ ଗମି, ଯାଇ, ପାଇନଃ ଇଏ ହେଉଛି ଗମନ କରୁଥିବା ଗମି ଭବିଷ୍ୟତ କାଳରେ ଇନ୍ ପ୍ରତ୍ୟୟାନ୍ତ ଶବ୍ଦ ହୋଇଥିବାରୁ ଏଠାରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଅଛି। ଏବଂ ଆଉ କେଉଁଠାରେ ହେବ? 3 ନମ୍ବର ସୂତ୍ର କହିଲା ସନନ୍ତ ବିଶେଷଣ, ଅର୍ଥାତ୍ ସନନ୍ତ ବିଶେଷଣ କାହାକୁ କହିବା? ପାସନ ଉ ପିପାସୁ, ଭୂଷଣ ଉ ବୁଭୁକ୍ସୁ ଆଦିର ଦ୍ୱିତୀୟ ତତ୍ପୁରୁଷ ସମାସ ମଧ୍ୟ ହେବ। ତ ଏଇଭଳି ସନନ୍ତ ବିଶେଷଣ ଅନେକ ଗୁଡ଼ିଏ ଅଛି, ପିପାସୁ, ବୁଭୁକ୍ସୁ, ହଁ, ମୁମୁକ୍ସୁ। ଏହିପରି ଭାବରେ ଦେଖିବା ଉଦାହରଣ ଗୁଡ଼ିକ, ଜଲମ ପିପାସୁ ଜଲ ପିପାସୁ, ଜଲମ ପିପାସୁ ଜଲ ପିପାସୁ। ତେବେ ପିପାସୁ ଯୋଗରେ ଏଠି ଦ୍ୱିତୀୟ ବିଭକ୍ତି ହୋଇଗଲା, ତେବେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଗଲା। ତେବେ ଅନ୍ନ ବୁଭୁକ୍ସୁ, ଅନ୍ନ ବୁଭୁକ୍ସୁ। ସେହିପରି ଶାସ୍ତ୍ରାଣୀ ଜିଜ୍ଞାସୁ, ଶାସ୍ତ୍ର ଜିଜ୍ଞାସୁ, ଇଏ ମଧ୍ୟ ଦ୍ୱିତୀୟ ତତ୍ପୁରୁଷର ଅନ୍ତର୍ଭୁକ୍ତ ହୋଇଗଲା। ତାପରେ ବ୍ୟାପ୍ତି କାଳ ଧ୍ୱନିର ଅତ୍ୟନ୍ତ ସହଯୋଗୀ ଦ୍ୱିତୀୟା ବିଭକ୍ତିରେ ଆମେ ପଢ଼ିଛେ। ସେହିପରି ଭାବରେ ଯଦି କାଳ ଓ ମାର୍ଗବାଚୀ ଶବ୍ଦ ହୋଇଥିବ ଏବଂ ବ୍ୟାପ୍ତି ଅର୍ଥକୁ ବୁଝାଉଥିବ, ତେବେ ସେଠାରେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ। ବର୍ଷମ ଭୋଗ୍ୟଃ ବର୍ଷ ଭୋଗ୍ୟଃ, ଦିନମ ପାଠ୍ୟମ ଦିନ ପାଠ୍ୟମ, ମାସମ ବ୍ୟାପ୍ତଃ ମାସ ବ୍ୟାପ୍ତଃ, କୋଶମ ପ୍ରମିତଃ କୋଶ ପ୍ରମିତଃ, ମୁହୂର୍ତ୍ତ ସୁଖମ ମୁହୂର୍ତ୍ତ ସୁଖମ, କ୍ଷଣମ ନିଦ୍ରା କ୍ଷଣ ନିଦ୍ରା। ତେବେ ଏହିଠାରେ ସବୁ ପୂର୍ବପଦ ଦ୍ୱିତୀୟ ବିଭକ୍ତି ହେଇଛି ଏବଂ ଅତ୍ୟନ୍ତ ସହଯୋଗ ଅର୍ଥରେ ଭୋଗ୍ୟଃ, ପାଠ୍ୟମ, ବ୍ୟାପ୍ତଃ, ପ୍ରମିତଃ, ସୁଖମ, ନିଦ୍ରା ଏ ଅତ୍ୟନ୍ତ ସଂଯୋଗ ମାନେ ନିରନ୍ତର ଭାବରେ ଚାଲୁ ରହିଥିବାରୁ ଏହା ମଧ୍ୟ ଦ୍ୱିତୀୟ ତତ୍ପୁରୁଷର ଉଦାହରଣ ଭାବରେ ଏଠାରେ ପ୍ରତିପାଦିତ ହୋଇଛି। ତାପରେ ଆମେ ଦେଖିବା ତୃତୀୟ ତତ୍ପୁରୁଷ ସମାସ। ତୃତୀୟ ଯେପରି ଦ୍ୱିତୀୟ ତତ୍ପୁରୁଷ ସମାସରେ ପୂର୍ବପଦ ଦ୍ୱିତୀୟ ବିଭକ୍ତି ହୋଇଥିବ, ଉତ୍ତର ପଦ ହୋଇଥିବ ଶ୍ରିତ, ଅତୀତ, ଅତ୍ୟସ୍ତ, ଗତ ହୋଇଥିବ, ସେହିପରି ଭାବରେ ତୃତୀୟ ତତ୍ପୁରୁଷ ସମାସରେ ମଧ୍ୟ ପୂର୍ବପଦ କଣ ହେଇଥିବ? ତୃତୀୟ ବିଭକ୍ତି ହୋଇଥିବ, ଉତ୍ତର ପଦ ହୋଇଥିବ ପୂର୍ବ, ସଦୃଶ, ସମ, ଉନ, କଳହ, ମିଶ୍ର, ଯୁକ୍ତ। ତେବେ ଏଇ ପୂର୍ବ, ସଦୃଶ, ସମ, ଉନ, କଲହ, ମିଶ୍ର ଆଉ ଯୁକ୍ତ ଏହି ପଦ ଗୁଡ଼ିକ ଯଦି ଉତ୍ତର ପଦରେ ଥିବ, ତେବେ ଆମେ ଦେଖି ଜାଣିବା ଯେ ତାହା ହେଉଛି ତୃତୀୟ ତତ୍ପୁରୁଷର ଉଦାହରଣ ବୋଲି ଆମେ ଜାଣିବା। ଯଥା ମାସେନ ପୂର୍ବଃ ମାସ ପୂର୍ବଃ, ମାସରେ ସେ ପୂର୍ବ, ମାସ ଗୋଟିଏ ମାସ ସେ ପୂର୍ବ ବଡ଼। ତେବେ ପିତ୍ରାତୁଲ୍ୟଃ ପିତୃତୁଲ୍ୟଃ, ରାଜ୍ଞା ସଦୃଶଃ ରାଜ ସଦୃଶଃ, ମାତ୍ରାସମ ମାତୃସମ ମାତୃସମ, ଧନେନ ହୀନଃ ଧନହୀନଃ, ଏକେନ ଊନଃ ଏକୋନଃ, ବାଚା କଲହ ବାକ୍ କଲହ। ବାଚା ମାନେ ପାଟିରେ ଗଣ୍ଡଗୋଳ ହେବା, କଥାରେ କଥାରେ ଝଗଡ଼ା ଲାଗିବା, ହେଉଛି ବାକ୍ କଲହ। ଯୁକ୍ତ୍ୟା ଯୁକ୍ତ୍ୟମ ଯୁକ୍ତିଯୁକ୍ତମ, ଗୁଡ଼େନ ମିଶ୍ରଃ ଗୁଡ଼ ମିଶ୍ରଃ, ଗୁଡ଼ ଦ୍ୱାରା ମିଶ୍ରିତ ହୋଇଛି, ତେବେ ଗୁଡ଼ ମିଶ୍ର। ତେବେ ପୂର୍ବ, ସଦୃଶ, ସମ, ଉନ, କଲହ, ଯୁକ୍ତ ଏହି ପଦ ଗୁଡ଼ିକ ଥିଲେ ଆମେ ଜାଣିବା ଯେ ତାହା ତୃତୀୟ ତତ୍ପୁରୁଷ ସମାସ ହେବ। ତାପରେ ଆମେ ଦେଖିବା ଆଉ କେଉଁଠି ତୃତୀୟ ତତ୍ପୁରୁଷ ସମାସ ହେଉଛି। ତ ପ୍ରତ୍ୟୟାନ୍ତ। ତ ପ୍ରତ୍ୟୟାନ୍ତ ଅର୍ଥାତ୍ ଯେଉଁଠି କର୍ମଣୀ ପ୍ରୟୋଗ ହୋଇଥିବ। ମୟା ଦତ୍ତମ, ମୋ ଦ୍ୱାରା ଦିଆଯାଇଛି, ମଦତ୍ତମ। ଜଲେନ ସିକ୍ତଃ, ଜଳ ଦ୍ୱାରା ସିକ୍ତ ହୋଇଛି, ହଁ, ଜଲସିକ୍ତଃ। ଶରେଣ ହତଃ, ସରହତଃ। ନଖେଇ ଛିନ୍ନମ, ନଖ ଛିନ୍ନ। ତେବେ କର୍ମଣୀ ପ୍ରୟୋଗ ଯେଉଁଠି ହେଇଥିବ, କର୍ମର ପ୍ରାଧାନ୍ୟତା ରହୁଥିବ, ସେଠାରେ ତ ପ୍ରତ୍ୟୟାନ୍ତ ଶବ୍ଦ ଥିଲେ ତ ପ୍ରତ୍ୟୟାନ୍ତ ଦତ୍ତମ, ସିକ୍ତଃ, ହତଃ, ଛିନ୍ନଃ ଏଇଗୁଡ଼ିକ ହେଉଛି ତ ପ୍ରତ୍ୟୟାନ୍ତ ଶବ୍ଦ। ତେବେ ଏହି ତ ପ୍ରତ୍ୟୟାନ୍ତ ଧାତୁ ଯୋଗରେ ଏଠାରେ ତୃତୀୟ ତତ୍ପୁରୁଷ ସମାସ ହୋଇଛି। ତାପରେ ଆମେ ଦେଖିବା ଆଉ କେଉଁଠାରେ ହେଉଛି ଚତୁର୍ଥୀ। ଏବେ ପଢ଼ିବା ଚତୁର୍ଥୀ ତତ୍ପୁରୁଷ ସମାସ। ତଦର୍ଥ ନିମିତ୍ତାର୍ଥେ, ନିମିତ୍ତ ଅର୍ଥରେ ଯଦି ହେଇଥିବ ପୂଜା, ବଳି, ସୁଖ ଏବଂ ଏହିଗୁଡ଼ିକର ପ୍ରକୃତିର ବିକୃତି ହେଉଥିବ, ଅର୍ଥାତ୍ ପରିବର୍ତ୍ତନ ହେଉଥିବ, ତେବେ ଯାଇକି ଏଠି ସେଠାରେ ଚତୁର୍ଥୀ ତତ୍ପୁରୁଷ ସମାସ ହେବ। କେଉଁ ଅର୍ଥରେ? ପୂଜା, ବଳି, ସୁଖ ଏହି ପଦ ଗୁଡ଼ିକର ପ୍ରୟୋଗ ହୋଇଥିବ ଏବଂ ବସ୍ତୁର ପରିବର୍ତ୍ତନ ହେଉଥିବ, ତେବେ ଯାଇ ସେଠାରେ ହେବ ଚତୁର୍ଥୀ ତତ୍ପୁରୁଷ ସମାସ। ହାରାୟ ସୁବର୍ଣ୍ଣମ, ହାର ସୁବର୍ଣ୍ଣମ, ହାର ଦ୍ୱାରା, ହାରରେ ସୁବର୍ଣ୍ଣ ତିଆରି ହେଉଛି, ହାର, ହଁ, ସୁନାହାର ଯେଉଁ ତିଆରି ହେଉଛି, ସୁନାରୁ ସିଏ ହେଇଯାଉଛି କ'ଣ, ସ୍ୱର୍ଣ୍ଣର, ସୁବର୍ଣ୍ଣ, ସ୍ୱର୍ଣ୍ଣର ହାର ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି। ସେପରି ଜୁପାୟ ଦାରୁ, ଜୁପ ଦାରୁ, ଭୂତେଭ୍ୟ ବଲିହି, ଭୂତ ବଲିହି, ପ୍ରଜାଭ୍ୟ ହିତମ, ପ୍ରଜାହିତମ, ଗୋଭ୍ୟ ସୁଖମ, ଗୋ ସୁଖମ, କନ୍ୟାୟଇ ରକ୍ଷିତମ, କନ୍ୟା ରକ୍ଷିତମ। ତେବେ ଏହି ଯେଉଁ ହାରାୟ ସୁବର୍ଣ୍ଣମ, ଇଏ ପରିବର୍ତ୍ତେ ହାର ସୁବର୍ଣ୍ଣ ହେଇଗଲା। ଜୁପାୟ ଦାରୁ, ଜୁପ ଦାରୁ, ହୋମ କାଷ୍ଠ ହେଇଗଲା। ଭୂତେଭ୍ୟ ବଲି, ଭୂତ ବଲିହି, ଭୂତ ପଞ୍ଚ ମହାଭୂତଙ୍କୁ ବଳି ଦିଆଯାଉଛି, ତାର ମଧ୍ୟ ପ୍ରକୃତିର ବିକୃତି ହେଇଗଲା, ହତ୍ୟା ହେଇଗଲା। ପ୍ରଜାଭ୍ୟ ହିତ, ପ୍ରଜାହିତମ, ପ୍ରଜାଙ୍କ ହିତ ପାଇଁ ଯେଉଁ ସବୁ ଧନ ସମ୍ପତ୍ତି ରାଜା ଠୁଳ କରି ରଖିଛନ୍ତି ତାକୁ ଦାନ କରିଦେଉଛନ୍ତି, ତାର ପରିବର୍ତ୍ତିତ ହେଇଯାଉଛି। ଗୋଭ୍ୟ ସୁଖମ, ଗୋ ସୁଖମ, ଗାଈମାନଙ୍କ ପାଇଁ କୁଣ୍ଡା, ତସୁ, ତୋରାଣୀ ଏସବୁ ଯେଉଁ ରହୁଛି ସେ ମଧ୍ୟ ପରିବର୍ତ୍ତିତ ହେଇଯାଉଛି। ତେବେ ଗୋ ସୁଖମ, କନ୍ୟା ଏଇ ରକ୍ଷିତମ, କନ୍ୟା ନିମିତ୍ତ ଯାହା ରକ୍ଷଣ କରାଥାଏ, ପିତା ଯାହା ରକ୍ଷଣ କରିଥାଏ ତାକୁ ମଧ୍ୟ ଦାନ ଦେଇଥାଏ, ଏହି ତାର ପରିବର୍ତ୍ତନ ପ୍ରକୃତିର ବିକୃତି ହେଇଯାଉଛି। ତେବେ ତଦର୍ଥ ନିମିତ୍ତାର୍ଥେ ପୂଜା, ବଲି, ସୁଖ ଆଦି ପଦଯୋଗରେ ଚତୁର୍ଥୀ ତତ୍ପୁରୁଷ ସମାସ ହୋଇଥାଏ। ତାପରେ ଏହା ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ସମାସରେ କ'ଣ ହେଇଥିବ? ପୂର୍ବପଦ ପଞ୍ଚମୀ ବିଭକ୍ତି ହୋଇଥିବ, ଉତ୍ତର ପ୍ରତ୍ୟୟ ଭୟ, ଅପେତ, ମୁକ୍ତ, ପତିତ, ସ୍ଖଲିତ, ଅପୋଢ଼। ଯଥା ଉଦାହରଣ ଦେଖିବା, ଚୌରାଦ ଭୟମ, ଚୌର ଭୟମ, ବନ୍ଧନାଦ ଭୀତଃ, ବନ୍ଧନ ଭୀତଃ, ଶତ୍ରୁଭ୍ୟ ତ୍ରାସାତ, ଶତ୍ରୁ ତ୍ରାସାତ, ରୋଗାତ ମୁକ୍ତଃ, ରୋଗମୁକ୍ତଃ, ଆକାଶାତ ପତିତମ, ଆକାଶ ପତିତମ। ତେପରି ତରଙ୍ଗାତ ଅପତ୍ରସ୍ତଃ, ତରଙ୍ଗ, ତରଙ୍ଗା ପତ୍ରସ୍ତଃ, କଳ୍ପନାୟାः ଅପୋଢ଼ः, କଳ୍ପନାପୋଢ଼ः, ସୁଖାଦପେତଃ, ସୁଖାପେତଃ, ପର୍ବତସ୍ଖଲିତମ, ପର୍ବତସ୍ଖଲିତମ। ତେବେ ଧ୍ରୁବମ ଅପାୟ ଅପାଦାନମ, ଏହି ଅର୍ଥରେ ଯେଉଁଠାରୁ ଭୟ ହୋଇଥିବ, ଭୀତି ହୋଇଥିବ, ସେଠାରେ ପଞ୍ଚମୀ ବିଭକ୍ତି ଆମେ ଜାଣିଛେ। ତେବେ ଏହିସବୁ ପଦ ଯୋଗରେ କ'ଣ ହେଉଛି? ପଞ୍ଚମୀ ବିଭକ୍ତିର ତତ୍ପୁରୁଷ ସମାସ ମଧ୍ୟ ହେଉଛି। ତେବେ ଭୟ, ଅପେତ, ମୁକ୍ତ, ପତିତ, ସ୍ଖଲିତ, ଅପୋଢ଼, ଏହା ହେଉଛି ଏହାର ଉଦାହରଣ ଦ୍ୱାରା ଦର୍ଶାଯାଇଛି। ତେବେ ପିଲାମାନେ ଭଲ ଭାବରେ ବୁଝିପାରୁଥିବ ବୋଧେ ହୁଏ। ତାର ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ବିଭକ୍ତ୍ୟାନ୍ତ ପଦ ସହିତ ସୁବନ୍ତ ବା କୃଦନ୍ତର ସମାସ ହେଲେ ସେଠାରେ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ। ଯଥା ଷଷ୍ଠୀ ବିଭକ୍ତ୍ୟାନ୍ତ ପଦ ହେଲା, ଉଦାହରଣ ଦେଖ, ରାଜ୍ଞ ହେଲା ଷଷ୍ଠୀ ବିଭକ୍ତ୍ୟାନ୍ତ ପଦ, ପୁରୁଷ, ପୁରୁଷ ସୁବନ୍ତ ପଦ, ତେବେ ରାଜପୁରୁଷ ହେଇଗଲା ଷଷ୍ଠୀ ତତ୍ପୁରୁଷ। ନଦ୍ୟାହା ଜଲମ, କାହାର ଜଳ? ନଦୀର ଜଳ, ତେବେ ନଦୀ ଜଲମ, ଇଏ ମଧ୍ୟ ଷଷ୍ଠୀ ତତ୍ପୁରୁଷ। ମାତୁଲସ୍ୟ ଆଲୟ, ମାତୁଲାଲୟ, ମାମୁଁଙ୍କ ଘର, ମାମୁଁଙ୍କର ଘର, ର କର ମାନଙ୍କର ଷଷ୍ଠୀ ସମ୍ବନ୍ଧ, ତେବେ ମାତୁଲାଲୟ। ଦେବାନାଂ ପୂଜକ, ଦେବ ପୂଜକ, ମମ ଗୃହମ, ମଦ୍ଗୃହମ, ତବ ପୁସ୍ତକମ, ହଁ, ତତ୍ପୁସ୍ତକମ, ତତ୍ପୁସ୍ତକମ, ଅସ୍ମାକମ ଗ୍ରାମ, ଅସ୍ମତ୍ ଗ୍ରାମ, ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସର ଉଦାହରଣ। ତେବେ ଆଉ ଗୋଟିଏ ଉଦାହରଣ ହେଉଛି କୃଦନ୍ତ। କୃଦନ୍ତର, କୃଦନ୍ତ, କୃତୁଅନ୍ତ ଅର୍ଥାତ୍ ଧାତୁ ରୂପ ଥିବ। ଯଥା ବନସ୍ୟ ଗମନମ, ବନସ୍ୟ ପୂର୍ବପଦ ହେଉଛି ଷଷ୍ଠୀ ବିଭକ୍ତି ରହିଛି ଏବଂ ଗମନମ କୃଦନ୍ତ ଶବ୍ଦ, ତେବେ ବନ ଗମନମ। ଜଲସ୍ୟ ଦାନମ, ଜଲଦାନମ, କସ୍ୟ ଦାନମ? ଜଲସ୍ୟ ଦାନମ। ପୁରସ୍କାରାଣାମ ବିତରଣ, ପୁରସ୍କାର ବିତରଣ, ଜଗତଃ ସ୍ରଷ୍ଟା, ଜଗତ ସ୍ରଷ୍ଟା, ଜଗତର ସ୍ରଷ୍ଟା, ଜଗତ ସ୍ରଷ୍ଟା ଭଗବାନ, ତେବେ ଏଇଠାରେ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି। ସେପରି ପୂର୍ବ ଓ ପରପଦର ସ୍ଥାନ ବିନିମୟ ଯେଉଁଠାରେ ହେଇଥିବ ସେଠାରେ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେଇଥିବ। ଯଥା ଅନ୍ନଃ ପୂର୍ବମ, ପୂର୍ବାହ୍ନମ, ମାନେ ମଧ୍ୟାହ୍ନ ପୂର୍ବ ଭାଗଟା ପୂର୍ବାହ୍ନମ, ଅହ୍ନ ଅପରମ, ଅପରାହ୍ନ, ଅର୍ଥାତ୍ ଚାରିଟା ସମୟ। ତେବେ ଏହି ସ୍ଥାନର ପରିବର୍ତ୍ତନ ହେଉଛି ପୂର୍ବ ଏବଂ ପର ପଦ ଲଗେଇକି ଯେଉଁଠି ହେଇଥିବ ସେଠାରେ ମଧ୍ୟ କ'ଣ ଷଷ୍ଠୀ ତତ୍ପୁରୁଷ ସମାସ। ପୂର୍ବମ ହେଲା ଏଠି ପୂର୍ବ, ଏଠି ଅପରମ ପର, ତେବେ ଏଇଠାରେ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ପୂର୍ବ ଓ ପର ସ୍ଥାନର ପଦର ସ୍ଥାନ ବିନିମୟ ଅର୍ଥରେ। ତାର ପରବର୍ତ୍ତୀ ଦେଖିବା ଆଉ କେଉଁଠି ଷଷ୍ଠୀ ତତ୍ପୁରୁଷ। ରାଜନ ଶବ୍ଦ ଯେତେବେଳେ ଷଷ୍ଠୀ ତତ୍ପୁରୁଷ ସମାସରେ ପରିଣତ ହେବ, ରାଜାରେ ପରିଣତ, ରାଜନ ଶବ୍ଦ କେଉଁଥିରେ? ରାଜରେ ପରିଣତ ହୋଇଯାଏ, ରାଜ। ତେବେ ଉଦାହରଣ କପୋତ ନାମ ରାଜା, ରାଜନ ଶବ୍ଦ ରାଜା, ତେବେ କପୋତ ରାଜ ହ, ରାଜନରୁ କ'ଣ ହେଇଛି? ରାଜ ହେଇଗଲା। ପଶୁ ନାମ ରାଜା, ପଶୁ ରାଜ ହ, କଲିଙ୍ଗ ନାମ ରାଜା, କଲିଙ୍ଗ ରାଜ ହ, କୁରୁଣାମ ରାଜା, କୁରୁ ରାଜ ହ। ତେବେ ରାଜନ ଶବ୍ଦ ଯେତେବେଳେ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଯାଏ ସେ ରାଜରେ ପରିଣତ ହୋଇଯାଏ। ଯଥା ଉଦାହରଣ ପଶୁ ନାମ ରାଜା, ପଶୁ ରାଜ ହ, କପୋତ ନାମ ରାଜା, କପୋତ ରାଜ ହ, କଲିଙ୍ଗ ନାମ ରାଜା, କଲିଙ୍ଗ ରାଜ ହ, କୁରୁଣାମ ରାଜା, କୁରୁ ରାଜ ହ। ତାପରେ ଆଉ ଗୋଟିଏ ଉଦାହରଣ ଦେଖିବା। ଆଉ ଗୋଟିଏ ସୂତ୍ର ଅଛି, ରାଜନ, ଲୋକ, ରାଜ୍ୟ, ଧର୍ମ ଓ ଦେବ ଏହା ବ୍ୟତୀତ ଅନ୍ୟ ପଦମାନଙ୍କର ସମାସ ହେଲେ ସଭମ୍ ଆଦେଶ ହୁଏ। ତଥା ସଭା ନ ହେଇକି କ'ଣ ହେଇଯିବ? ସବମ୍ ହେଇଯିବ। ଯଦି ରାଜସଭା ହେଉଛି, ଲୋକ ସଭା ହେଉଛି, ରାଜ୍ୟ ସଭା ହେଉଛି, ଧର୍ମ ସଭା, ଦେବ ସଭା ହେଇକି ଷଷ୍ଠୀ ତତ୍ପୁରୁଷ ସମାସ ହେବ। କିନ୍ତୁ ଏହା ବ୍ୟତୀତ ଏଇ ରାଜନ, ଲୋକ, ରାଜ୍ୟ, ଧର୍ମ ଓ ଦେବ ଏହି ପଦ ଗୁଡ଼ିକ ବ୍ୟତୀତ ଅନ୍ୟ ଯେକୌଣସି ପଦ ସହିତ ଯଦି ସଭାର ସଭା ଶବ୍ଦର ପଦ ଲାଗିକି ଷଷ୍ଠୀ ତତ୍ପୁରୁଷ ସମାସ ହେବ, ତେବେ ସଭାର କ'ଣ ହେଇଯିବ? ସଭମ୍ ହୋଇଯିବ। ଯଥା ରାକ୍ଷସାନାମ ସଭା ରାକ୍ଷ୍ୟ ସଭମ୍, ପଶୁନାମ ସଭା ପଶୁ ସଭମ୍, ନାରୀ ନାମ ସଭା ନାରୀ ସଭମ୍, ଧର୍ମସ୍ୟ ସଭା ଧର୍ମ ସଭା। କିନ୍ତୁ ଧର୍ମର କ'ଣ ହେଇଗଲା? ସଭା ହେଇଗଲା, କିନ୍ତୁ ଅନ୍ୟ ସବୁଠାରେ ସଭମ୍ ହୋଇଛି। ଏହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସର ଉଦାହରଣ। ମନେ ରଖିବ ପିଲାମାନେ, ରାଜନ, ଲୋକ, ରାଜ୍ୟ, ଧର୍ମ ଓ ବେଦ ଏହି ବ୍ୟତୀତ ଅନ୍ୟ ପଦମାନଙ୍କର ସମାସ ହେଲେ ସଭାର କ'ଣ ହେଇଯିବ? ସଭମ୍ ଆଦେଶ ହୋଇଯାଏ। ସେହିପରି ସେନା, ସୁରା, ଛାୟା, ଶାଳା ଓ ନିଶା, ତେବେ ଏହି ପଦମାନଙ୍କର ଯଦି ବିକଳ୍ପରେ କ'ଣ ହୁଏ? ଅକାରାନ୍ତ କ୍ଲିବଲିଙ୍ଗ ହୋଇଯାଏ। ଅକାରାନ୍ତ କ୍ଲିବଲିଙ୍ଗ, ଯଥା ବିକଳ୍ପରେ ଦୁଇଟା ଯାକ ହେଇପାରିବ। କଳିଙ୍ଗା ନାମ ସେନା, କଳିଙ୍ଗ ସେନା ହେଇପାରିବ, କଳିଙ୍ଗ ସେନମ ହେଇପାରିବ। ତେବେ ବିକଳ୍ପରେ କ'ଣ ହେଲା? ଅକାରାନ୍ତ କ୍ଲିବଲିଙ୍ଗ ଫଳ ଶବ୍ଦ ପରି ହେଇଗଲା। ମଗଧ ନାମ ସେନା, ମଗଧ ସେନା, ମଗଧ ସେନମ ହୋଇଗଲା। ବୃକ୍ଷସ୍ୟ ଛାୟା, ବୃକ୍ଷ ଛାୟମ, ବୃକ୍ଷ ଛାୟା ହୋଇଗଲା। ଗବାମଶାଲା, ଗୋଶାଲମ, ଗୋଶାଲା ହୋଇଗଲା। ହଁ, କିନ୍ତୁ ତରୁଣାମ ଛାୟା, ତରୁ ଛାୟାମ କେବଳ ହେବ। ତାର କୌଣସି ବିକଳ୍ପରେ କୌଣସି ଅକାରାନ୍ତ କ୍ଲିବଲିଙ୍ଗ ହେବ ନାହିଁ, ହେ ତରୁ ଛାୟମ ହେଇକି ରହିବ। ଅକାରାନ୍ତ କ୍ଲିବଲିଙ୍ଗ ହେବ, ଯଥା କ'ଣ ହେବ? ଛାୟା ରହିବ ନାହିଁ, ଛାୟମ ହେଇଯିବ। ସେହିପରି ହଂସୀ, ମୃଗ, କୁକୁଟି ଆଦି ସ୍ତ୍ରୀଲିଙ୍ଗାନ୍ତ ପଦର ଅଣ୍ଡ, ଶାବକ, ଦୁଗ୍ଧ ପଦର ପୁଲ୍ଲିଙ୍ଗ ରୂପ ହୋଇଥାଏ। ଯଥା ଉଦାହରଣ କୁକୁଟି, କୁକୁଟି ଅଣ୍ଡମ, କୁକୁଟ୍ୟାହ ଅଣ୍ଡମ, କୁକୁଡ଼ାର ଅଣ୍ଡା, କୁକୁଟାଣ୍ଡମ, ଇଏ ହେଲା ପୁଲ୍ଲିଙ୍ଗ ଶବ୍ଦ ହେଇଗଲା। ଛାଗ୍ୟାହ ଦୁଗ୍ଧମ, ଛାଗି, ଛାଗି, ଛାଗ୍ୟାହ ଦୁଗ୍ଧମ, ଛାଗ ଦୁଗ୍ଧମ, ଛେଳିର ଦୁଗ୍ଧ, ଏ କ'ଣ ହେଲା? ପୁଲ୍ଲିଙ୍ଗ ଶବ୍ଦ ହେଇଗଲା। ମୃଗ୍ୟାହ ଶବକଃ, ମୃଗ, ମୃଗ ଶବକଃ, ହଂସ୍ୟାହ ପଦମ, ହଂସ ପଦମ। ତେବେ ଇଏ ସବୁ କ'ଣ ହେଲା? ପୁଲ୍ଲିଙ୍ଗ ଶବ୍ଦ ହେଇଗଲା। କିନ୍ତୁ ସନ୍ତାନ ଗୋଟିଏ ବ୍ୟତିକ୍ରମ ରହିଛି। ସନ୍ତାନ ବା ସନ୍ତାନରେ ଯଦି ପୁତ୍ର ବା କନ୍ୟା ଶବ୍ଦ ହୋଇଥିବ, ତେବେ ଏଠାରେ କ'ଣ ଲିଙ୍ଗ ପରିବର୍ତ୍ତନ ହେବ ନାହିଁ, ଯଥା ପୁଲ୍ଲିଙ୍ଗ ଶବ୍ଦ ହେବ ନାହିଁ। ଯେ ତା ଯେଉଁ ପୁଲ୍ଲିଙ୍ଗରେ ଥିଲେ ପୁଲ୍ଲିଙ୍ଗ ହେବ, ସ୍ତ୍ରୀଲିଙ୍ଗରେ ଥିଲେ ସ୍ତ୍ରୀଲିଙ୍ଗରେ ରହିବ। ଯଥା ଶୃଗାଲାୟା ପୁତ୍ର, ଶୃଗାଲି ପୁତ୍ର, ସିଂହସ୍ୟ କନ୍ୟା, ସିଂହ କନ୍ୟା। ଏହିପରି ଭାବରେ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ତାପରେ ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ଯେଠି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀର ପୂର୍ବ ପଦରେ କ'ଣ ରହିଲା? ସେଇ ସେଇ ବିଭକ୍ତିର ଚିହ୍ନ ରହିବ। ସେହିପରି ଭାବରେ ସପ୍ତମୀ ବିଭକ୍ତିର ପୂର୍ବ ପଦରେ ମଧ୍ୟ ସପ୍ତମୀର ଚିହ୍ନ ରହିବ, ସପ୍ତମୀ ବିଭକ୍ତିର ଚିହ୍ନ ରହିବ ଏବଂ ଉତ୍ତର ପଦରେ କ'ଣ ଥିବ? ଦକ୍ଷ, ନିପୁଣ, କୁଶଳ, ପଟୁ, ଷଣ୍ଢ, ଅଧୀନ ଏହି ପଦ ଯଦି ଉତ୍ତର ପଦରେ ଥିବ, ମନେ ରଖିବାକୁ ପଡ଼ିବ ଆମକୁ, ଦକ୍ଷ, ନିପୁଣ, କୁଶଳ, ପଟୁ, ଷଣ୍ଢ, ଅଧୀନ ଏହି ପଦ ଗୁଡ଼ିକ ଥିଲେ ଉତ୍ତର ପଦରେ ଏହା ହେବ ସପ୍ତମୀ ତତ୍ପୁରୁଷ ସମାସର ଉଦାହରଣ। ତ ଦେଖ, କାର୍ଯ୍ୟେ ଦକ୍ଷ, କାର୍ଯ୍ୟଦକ୍ଷ, କାର୍ଯ୍ୟେ ସପ୍ତମୀ ବିଭକ୍ତିର ଚିହ୍ନ, ଦକ୍ଷ, କାର୍ଯ୍ୟଦକ୍ଷ। କ୍ରୀଡ଼ାୟାମ କୁଶଳ, କ୍ରୀଡ଼ା କୁଶଳ, ଇଏ ମଧ୍ୟ ସପ୍ତମୀ ତତ୍ପୁରୁଷ ସମାସର ଉଦାହରଣ। ରଣେ ପଟୁଃ, ରଣପଟୁଃ, ଇଏ ମଧ୍ୟ ସପ୍ତମୀ ତତ୍ପୁରୁଷର ଉଦାହରଣ। ଦାନେ ଷଣ୍ଢ, ଦାନ ଷଣ୍ଢ, ଦାନ, ଦାନବୀର। ଇଚ୍ଛାୟାମ ଅଧୀନ, ଇଚ୍ଛାଧୀନ। ତେବେ ଅଧୀନ, ଦକ୍ଷ, କୁଶଳ, ପଟୁ, ଷଣ୍ଢ ଏହି ପଦ ଗୁଡ଼ିକ ଥିବ ଏବଂ ପୂର୍ବ ପଦରେ ସପ୍ତମୀ ବିଭକ୍ତିର ଚିହ୍ନ ଥିଲେ ତା ସପ୍ତମୀ ତତ୍ପୁରୁଷ ସମାସର ଉଦାହରଣ ହେବ। ତେବେ ଏହି ପଦ ଗୁଡ଼ିକ ଥିଲେ ଆମେ କେମିତି ବିଗ୍ରହ କରିବା? ସପ୍ତମୀ ବିଭକ୍ତିର ଲଗାଇ ଆମେ ବିଗ୍ରହ କରିବା, ତା ସପ୍ତମୀ ତତ୍ପୁରୁଷ ସମାସର ଉଦାହରଣ ହୋଇଯିବ। ତେବେ ପିଲାମାନେ, ମୁଁ ଭାବୁଛି ଆଜି ଆମେ କେବଳ ଯେଉଁ ବିଭକ୍ତି ତତ୍ପୁରୁଷ ସମାସ ପଢ଼ିଲେ ତା ଭଲ ଭାବରେ ବୁଝିପାରିଥିବ। ଆଗକୁ ଆମେ ଅନ୍ୟ ପ୍ରାଦି ତତ୍ପୁରୁଷ ସମାସ, ହଁ, କର୍ମଧାରୟ ସମାସ, ନୟ ତତ୍ପୁରୁଷ ସମାସ ଏବଂ ଉପପଦ ତତ୍ପୁରୁଷ ସମାସ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ। ପୁନର୍ମିଳାମଃ। ନମୋ ନମଃ। ଧନ୍ୟବାଦ।